ଆମେ ବାହାରିଥିଲୁ ଜଗତର ନାଥ ଜଗନ୍ନାଥଙ୍କ 32 ବେଶ ଦେଖିବା ପାଇଁ ଜାମତୁଲା। ମୁଁ ଶୀଘ୍ର ଶୀଘ୍ର ଘରର ସବୁ କାମ ସାରିକି ନିଜେ ବାହାରିକି ପୁଅକୁ ବାହାର କରିଦେଇଥିନି। ଆଉ ସେଠି ଯାଇକି ପହଞ୍ଚିକି ଦେଖିଲା ବେଳକୁ ଏତେ ସୁନ୍ଦର ଭାବରେ ସଜା ହେଇଥିଲା ନା, ଲାଗୁଥିଲା ଯେରକ ତାଜମହଲଟା ଆଣିକି ଠିଆ କରିଦିଆଯାଇଛି। ଆଉ ପୁରା ମନ୍ଦିର ସାମ୍ନାରେ ଏତେ ବଡ଼ ହନୁମାନଙ୍କ ମୂର୍ତ୍ତି, ଦେଖିଲା ବେଳକୁ ପୁରା ଆଖି ପାଉନଥିଲା। ଆଉ ତାପରେ ଆମେ ମନ୍ଦିର ଭିତରକୁ ଗଲେ। ଆଉ ଭିତରକୁ ଯାଇକି ଦେଖିଲା ବେଳକୁ ମହାପ୍ରଭୁଙ୍କର 32 ପ୍ରକାର ବେଶ ଦେଖିକି ପୁରା ଜୀବନ ଧନ୍ୟ ହେଇଯାଉଥିଲା, ଲାଗୁଥିଲା ଯେରକ। ତାପରେ କେତେ ପ୍ରକାର ରୂପ ଧାରଣ କରିଥିଲେ, ଦେଖିଲା ବେଳକୁ ଆଖି ଫେରୁନଥିଲା, ଏତେ ସୁନ୍ଦର ଭାବରେ ହେଇଥିଲା। ତାପରେ ଏଠି ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ। ସେତେବେଳେ ଯଜ୍ଞ ବି ଚାଲିଥିଲା। ଆଉ ଆମେ ଭଲକି ଦର୍ଶନ କରିକି ପଳେଇ ଆସିଥିଲେ ମେଳା ଭିତରକୁ। ଆଉ ଆମର ଯାହା କିଣାକୁଣି ହଉ କି ନ ହଉ, ପୁଅର ତ କିନ୍ତୁ ଆଗେ ଗାଡ଼ି କିଣା ହେଇଗଲା। ତାପରେ ମୁଁ ଆମ ଘର ପାଇଁ କିଛି 5 ଟଙ୍କିଆ ଆଉ 10 ଟଙ୍କିଆ ହରେକ ମାଲ ଜିନିଷ କିଣିକି ପଳେଇ ଆସିଥିଲେ ଖାଇବା ପାଇଁ। ଆଉ ଏଇ ଆଳୁ ଗୁଡ଼ାକ ଏରକ ଛାଣିକି ଦେଉଛନ୍ତି, ମୁଁ ଏଗୁଡ଼ା କିସ କୁହନ୍ତି ମୁଁ ଜାଣେନି। ତାପରେ ଆମେ ସେଥିରୁ ଗୋଟେ ଆଣିକି ଖାଇଲେ, ସେତେ ବି ଭଲ ଲାଗୁନଥିଲା। ଆପଣମାନେ ଜଗନ୍ନାଥଙ୍କ 32 ବେଶ ଦେଖିବା ପାଇଁ ଜାମତୁଲା ଗଲେନି ନା? କମେଣ୍ଟରେ ନିଶ୍ଚୟ କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।